ଯେଉଁଠାରେ ଅଛି ଆବଶ୍ୟକତାରୁ ହିଁ ଉଦ୍ଭାବନ ସୃଷ୍ଟି ହୁଏ ଏହାକୁ ସତ କରାଇ ଦେଖାଇଛନ୍ତି ଜୟପୁରର ଶିଶିର ମଲ୍ଲିକ କିଛି ଅଦରକାରୀ ବର୍ଜ୍ୟବସ୍ତୁରୁ ତିଆରି କରି ଦେଖାଇଛନ୍ତି ଅଟୋମେଟିକ୍ ସାନିଟାଇଜର ମେସିନ କୋରାପୁଟ ଜୟପୁରରୁ ଦେଖିବା ଏହି ରିପୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକାଲ ଫର ଭୋକାଲ ଆହ୍ୱାନରୁ ଅନୁପ୍ରାଣିତ ହୋଇ କିଛି କରିବାର ଲକ୍ଷ୍ୟ ରଖିଥିଲେ ଶିଶିର ସାରା ବିଶ୍ୱ କରୋନା ସଂକ୍ରମଣ ଯୋଗୁଁ ଏବେ ସାନିଟାଇଜର ମାସ୍କ ପିପି କିଟ୍ର ଚାହିଦା ବହୁ ମାତ୍ରାରେ ବୃଦ୍ଧି ପାଉଛି ଅଟୋମେଟିକ୍ ସାନିଟାଇଜର ସ୍ପ୍ରେ ମେସିନ୍ ମଧ୍ୟ ବିଭିନ୍ନ କମ୍ପାନୀ ପକ୍ଷରୁ 7,000-10,000 ଟଙ୍କା ପର୍ଯ୍ୟନ୍ତ ବଜାରରେ ଉପଲବ୍ଧ ରହିଛି ଏପରି ସମୟରେ ଜୟପୁରର ପୁଅ ଶିଶିର ମାତ୍ର 400-500 ଟଙ୍କାରେ ଅଟୋମେଟିକ୍ ସାନିଟାଇଜର ସ୍ପ୍ରେ ମେସିନ୍ ନିର୍ମାଣ କରିଛନ୍ତି ଏହି ମେସିନ୍ଟି ପ୍ରସ୍ତୁତ କରିବା ପାଇଁ କାର୍ଡବୋର୍ଡ ବାକ୍ସ କିଛି ଇଲେକ୍ଟ୍ରୋନିକ୍ ସାମଗ୍ରୀ ଗୋଟିଏ ସେନ୍ସର ବ୍ୟବହାର ହୋଇଛି ଏହି ସାମଗ୍ରୀ ଗୁଡ଼ିକ ସେ ବିଭିନ୍ନ କବାଡ଼ି ଦୋକାନରୁ ସଂଗ୍ରହ କରି ସାନିଟାଇଜର ମେସିନ୍ ଉଦ୍ଭାବନ କରିଛନ୍ତି ପିଲାଟି ଦିନରୁ ସାଇଣ୍ଟିଷ୍ଟ ହେବାର ଲକ୍ଷ୍ୟ ରଖିଥିବା ଶିଶିର ବିଟେକ୍ ପାସ୍ କରି ଏବେ କିଛି ଭିନ୍ନ କରି ଦେଖାଇବାର ପ୍ରୟାସ କରୁଛନ୍ତି ତାଙ୍କର ଏହି ମେସିନ୍ଟିର ଦାମ୍ ଖୁବ୍ କମ୍ ରହିଥିବାରୁ ଏହାକୁ ସହଜରେ କୃଷକଠାରୁ ଆରମ୍ଭ କରି ଡାକ୍ତର ମଧ୍ୟବିତ୍ତ ପରିବାର ମଧ୍ୟ ସହଜରେ କିଣି ଏହାର ଫାଇଦା ଉଠାଇ ପାରିବେ ଏହି ମେସିନ୍ରେ ସେନ୍ସର ଲାଗିଥିବାରୁ ଏହାକୁ ଛୁଇଁବାକୁ ପଡ଼େ ନାହିଁ ସେନ୍ସର ବାଜିବା ମାତ୍ରେ ଅଟୋମେଟିକ୍ ସାନିଟାଇଜର ବାହାରେ ତାହାଦ୍ୱାରା ଗୋଟିଏ ହାତରୁ ଆଉ ଗୋଟିଏ ହାତକୁ ହେବାକୁ ପଡ଼େ ନାହିଁ ଆଗକୁ ମଧ୍ୟ କରୋନା ପ୍ରକୃତ ଲକ୍ଷଣ ଚିହ୍ନଟ ଏବଂ ଶରୀରର ତାପମାତ୍ରା ଯାଞ୍ଚ ପାଇଁ ସେ ଏକ ମେସିନ୍ ନିର୍ମାଣ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଶିଶିର ନାଇଁ ଛୋଟବେଳଠୁ ସେ ସବୁ ସେଥିରା ମାନେ ଟିକେ ଟିକେ କେଉଁଟା ଭଲ ଥିବ ସୁବିଧା ସେଇଟା ମାନେ କରିଥାଉଛି ସବୁବେଳେ କେଉଁଟା ଗୋଟେ ଟ୍ରାଏ କରିବି ବୋଲିକିନା ସେ ଚେଷ୍ଟା କରୁଥିବାର ଏଇଟା ବି ଚେଷ୍ଟା କଲା କେତେଟା କରିଛି ବି ସେଥିରା ଯାକ ଆଉ ସେଇଟା ପାଇଁ ଏବେ ଏଇଟା ଗୋଟେ କରିଲା ଯେ ଟିକେ ସବୁ ସୁବିଧା ହେବ ହାତ ବି ନ ମାରିକିନା ଇଏ ୟୁଜ୍ ହେବ ବୋଲିକିନା ଆଣିକିନା ଏଇଟା ଗୋଟେ ବାହାର କରି ଆଣୁଛି ତ ସେଇଟା ସୁବିଧା ହେଉଛି ବୋଲିକି ଲୋକକୁ ଭାବୁଛି ନାଇଁ ସେ ଆଗକୁ ବଢ଼ବ ବୋଲିକିନା କାମ ଆଶା କେତେଟା ସେଟା କରିଛି କେଉଁଟା ବି ଜିନିଷ ଖରାପ ହେବା ପାଇଁ ଦେବ ନାହିଁ ସେ ଜିନିଷକୁ ନେଇକି ଟିକେ ଏଟାକୁ କେଉଁଟା ଗୋଟେ କରେଣ୍ଟରେ କି ଚାର୍ଜରେ କି ବ୍ୟାଟେରୀ ଦ୍ୱାରାରେ କି କମ୍ ଜିନିଷରେ ଏଇଟା ତିଆରି କରିବି ବୋଲିକା ଚେଷ୍ଟା କରିବ କେତେଟା ଜିନିଷ ଯାକ ବି କରିକି ଆଣିକି ଦେଖେଇଛି ସବୁ ଛୋଟବେଳଠୁ ତାର ସେଟା ଏକା ଚେଷ୍ଟା ନାଇଁ ଖୁସି ଲାଗୁଛି କାହିଁକି ବୋଲି କହିଲେ ମୋ ପୁଅ ସାଙ୍ଗ ଆଉ ମୋ ପୁଅ ପରା ବେଲାକା ଆମେ ଭାବୁଛୁ ସେମିତି କିନା ସେ କେଉଁଟା କଲେ ବି ଆମର ପୁଅ ଯେତେବେଳେ ଆଗକୁ ବଢୁଛି କି ସେ ବି ଆଗକୁ ବଢୁଛି ବୋଲି ଆମକୁ ବି ଖୁସି ତ ଆଜିକାଲି କରୋନା ପାଇଁ ଯେଉଁ ପରିସ୍ଥିତି ଛିଡ଼ା ହେଇଛି ତ ଲୋକମାନେ ତ ଆଜିକାଲି ବେଶୀ ପଇସା ଦେଇକି ସେ ସାନିଟାଇଜର ମେସିନ୍ଟା କିଣିପାରିବେନି ନା ତ ତାଙ୍କେ ଯେଉଁ ସାନିଟାଇଜର ମେସିନ୍ଟା ତିଆରି କରୁଛନ୍ତି ସେଇଟା ସମସ୍ତଙ୍କ ପାଇଁ ଭଲ ଆଜିକାଲି ସମସ୍ତଙ୍କୁ ଦରକାର ନା ସାନିଟାଇଜର ମେସିନ୍ ଆଜିକାଲି ଯେଉଁ ସାନିଟାଇଜର ମେସିନ୍ ରେଟ୍ ହୋଇଯାଉଛି 8,000-10,000 ପଡ଼ୁଛି ତ ଭାଇନା ଯେଉଁ ମେସିନ୍ଟା ତିଆରି କରୁଛନ୍ତି ସେଇଟା ସମସ୍ତଙ୍କ ପାଇଁ ସୁବିଧା ଆଉ କମ୍ ରେଟ୍ରେ ବି ହେଉଛି ଆଉ ଯେଉଁ ମେସିନ୍ଟା ଯେଉଁ ଭାଇନା ତିଆରି କରୁଛନ୍ତି ସେଇଟା 500-600 ଭିତରେ ହୋଇଯାଉଛି ତ ମୁଁ ଚାହୁଁଛି ଯେଉଁ ମେସିନ୍ଟା ଏତେ ଶସ୍ତାରେ ହେଉଛି ବୋଲି ସମସ୍ତଙ୍କ ପାଖରେ ପହଞ୍ଚିଲେ ଭଲ ଭାଇନା ଯେଉଁ ମେସିନ୍ ସାନିଟାଇଜର ମେସିନ୍ ତିଆରି କରୁଛନ୍ତି ତ ସେଇଟା ପାଇଁ ଭାଇନା ଆଗକୁ ଆହୁରି ବଢ଼ନ୍ତୁ ଆହୁରି ଉନ୍ନତି ହୁଅନ୍ତୁ ଏ ମେସିନ୍ ପାଇଁ ଆମେ ସମସ୍ତେ ଆଶା କରୁଛୁ ସେଇଟା ଏଇ କରୋନା ଟାଇମ୍କୁ ନେଇକି ମୁଁ ଦେଖୁଥିଲି ଯେ ବହୁତ ଜାଗାରେ ସାନିଟାଇଜର ବ୍ୟବହାର ହେଉଛି ଯେମିତିକି ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆଉ ବେସରକାରୀ ସରକାରୀ ସବୁ ଜାଗାରେ ସାନିଟାଇଜର ବ୍ୟବହାର ହେଉଛି ଯେପରି ଡକ୍ଟର ମଧ୍ୟ ପରାମର୍ଶ କରୁଛନ୍ତି ତ ଏହି ସମୟରେ ମୁଁ ଚାହିଁଲି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭୋକାଲ୍ ଫର୍ ଲୋକାଲ୍ ବୋଲି ଯେଉଁ ଡାକରା ଥିଲା ଆଉ ଯେଉଁ ଆଇନ ଦେଇଥିଲେ ସେ ବିଷୟରେ ସ୍ୱଦେଶ ଜିନିଷକୁ ଆପଣାଇବା ଆଉ ବିଦେଶ ଜିନିଷକୁ ବର୍ଜନ କରିବା ବୋଲି ସେ ଯେଉଁ ବାର୍ତ୍ତା ଦେଇଥିଲେ ଆଉ ସେଇ ବାର୍ତ୍ତାକୁ ମୁଁ ଲକ୍ଷ୍ୟ ରଖିକରି ଗୋଟେ ସାନିଟାଇଜର ଅଟୋ ମେସିନ୍ ତିଆରି କଲି ଯେଉଁଟାକି ସମାଜ ପାଇଁ ଆଉ ଲୋକମାନଙ୍କ ପାଇଁ ମଧ୍ୟ କାମ ଦେବ ଆଉ ବହୁତ କମ୍ ଖର୍ଚ୍ଚରେ ଲୋକମାନେ ସାନିଟାଇଜର ନିଜର ହାତ ହ୍ୟାଣ୍ଡୱାଶ କରିପାରିବେ ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି